ମାନେ ସମସ୍ତେ ଟେଲିଭିଜନ ଦେଖୁଥିବେ, ଯାତ୍ରା କିମ୍ବା ଡ୍ରାମା ଦେଖୁଥିବେ, ଯେଉଁଭଳି ଅଭିନେତା ମାନେ ଆଜ୍ଞା ଅଭିନୟ କରିଥାନ୍ତି, ଅଭିନୟ କଲା ବେଳେ କିଏ କାହାର ବାପା, କିଏ କାହାର ମା, ମଣ୍ଟୁ ଭାଇ ବିଭିନ୍ନ ପ୍ରକାର ରୋଲ ନେଇଥାନ୍ତି। ଯେତେବେଳେ ଆଜ୍ଞା ସେ ଅଭିନୟ ସରିଯାଏ, ସେ ପୋଷାକ ବଦଳାଇ ଦିଅନ୍ତି, ସେ ଅଭିନୟର ଭାବ ଆଜ୍ଞା କିଛି ନଥାଏ। ଆଜ୍ଞା ଅଭିନୟ ସାଙ୍ଗ ହେବା କାଳେ ଦେଖା ଅଭିନୟ ସାଙ୍ଗ ହେବା କାଳେ ଯେ ଯାହାର ପୋଷାକ ଉତାରି ଦେଲେ କିଏ ନୁହେଁ କାହାର। ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ଗୁଣୀ ବିଦ୍ୱାନ ମଣ୍ଡଳୀ, ଏ ଧନ ଆଜି ମା ଚାଲି ଯାଇଛନ୍ତି, ସେହିପରି ଦିନେ ନା ଦିନେ ଆଜ୍ଞା ସମସ୍ତେ ଆମେ ଚାଲିଯିବା। ଏଠି କେହି ପଣ୍ଡିତ ଚିରସ୍ଥାୟୀ ହୋଇ ସ୍ୱଳ୍ପ ସମୟ ଭିତରେ ସଂକୀର୍ତ୍ତନ ଏମିତି ଗପୁଥିଲେ ଗପୁଥାଉ। ସେଇ ମାଙ୍କର କଥା ଅଯଥା ଆଲୋଚନା କରି ଆମ୍ଭେମାନେ ହେବା ଆମ ଗନ୍ତବ୍ୟ ପଥର। ପିଲାମାନଙ୍କ ପ୍ରତି ଏଇ ମା ଯୋଉ ଦୁଃଖ କଷ୍ଟ କରିଥାଏ ଆଜ୍ଞା କେବେ ହେଲେ କେହି ଆମେ ସେ ମାର ଋଣକୁ ଆଜ୍ଞା ସୁଝିପାରିବା ଆଗର ଭାଇ ମାର ଋଣକୁ ଆଜ୍ଞା ସୁଝିପାରିବେ। ଏ ମୋର ବିଚାରକ ମଣ୍ଡଳୀ ଆପଣ ମାନେ ଲକ୍ଷ୍ୟ ଦେବେ, ଗୋଟିଏ ପଦ ଆଜ୍ଞା ସଂସ୍କୃତ କବି ବ୍ୟାସଦେବ କହିଲେ, ନାସ୍ତି ମାତୃ ସମତ୍ରା ପିଲାମାନଙ୍କୁ ପାଳି ପୋଷି ଯୋଉ ମଣିଷ କରିଥାଏ, ଯଦି ପିଲାମାନେ ଆଜି ମଣିଷ ହୋଇଥାନ୍ତି ମନରେ ଏଇ ମାଙ୍କ ଲାଗି ଆମେ ଲଗା ହେଇଛି ସେଠି ବ୍ୟାନର ପଡୁଥିଲେ ମାଙ୍କୁ ଆଜ୍ଞା 97 ବର୍ଷ ହୋଇଗଲା। ଗୋଟିଏ ବୋଧେ ଏଠି ପରମ ପୂଜ୍ୟ ଗୁରୁଦେବ ଆଜ୍ଞା କହିଲେ ଜନନୀର ସ୍ନେହ ଜନମେ
ବୋଲି ମା ମଧ୍ୟ କହୁଥିଲେ। ଆଜ୍ଞା ସେ ସମୟ ଆଉ ନାହିଁ ସେ ମା ଯେ ଅଛି ମା ପିଲାମାନଙ୍କ ପାଖରେ ଆଉ ନାହିଁ ନା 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 ଏ ଧନ ମା ପରି କିଏ ମରେ ମା ପରି କିଏ ହେବ ମା ପରି କିଏ ବୁଝା ହୋଇଲେ ବୁଝାଇ ସୁଝାଇ ସବୁ କରି ଦେଇ ଖୁସି ଗପ କହି ବୁଝା ହୋଇଲେ ବୁଝାଇ ସୁଝାଇ ସବୁ କରି ଦେଇ ଖୁସି ଗପ କହି ପରେ କିଏ ଧରି ସୁଝେ ମା ପରି କିଏ ମରେ ମା ପରି କିଏ ମା ପରି କିଏ ମରେ ମା ପରି କିଏ ମୋର ଜ୍ଞାନୀ ଗୁଣୀ ବିଦ୍ୱାନ ମଣ୍ଡଳୀ ଆପଣମାନେ ଲକ୍ଷ୍ୟ ଦେବେ ଏ ସଂସାର ଆଜ୍ଞା ମା ଭଳି ଆଉ କେହି ହୋଇପାରିବେ ନାହିଁ ମା ବୋଲି ଯାଉ ନା ଟିକିଏ ଚଗଲା ହୋଇଲେ ରାଗରେ କେବେ କରିଥାଏ ଆଜ୍ଞା କେତେ ଉପବାସ ପିଲାମାନଙ୍କ ପ୍ରତି ଆଜ୍ଞା କେତେ ଓଷା ପର୍ବ ସବୁ ପାଳନ କରୁଛନ୍ତି ଭାଇ ସେଇ ପିଲାମାନଙ୍କ ପ୍ରତି ମା ଆଜ୍ଞା ଆଉ କଣ କରିବ କେତେ
ଆଜ୍ଞା ବୃହଗ ବାହନ ଯଶ ଆପଣ ମାନେ ଲକ୍ଷ୍ୟ ଦେବେ ପଣ୍ଡିତ ବୃହଗ ବାହନ କାହାର ବୃରେ ବୃଷଭ ବାହନ ହେଉଛି ଦେବଦେବ ମହାଦେବଙ୍କର ହଂସ ବାହନ ହେଉଛି ବ୍ରହ୍ମାଙ୍କର କଣ୍ଟୁ ଭାଇ ପରେ ଗରୁଡ଼ ବାହନ କାହାର ଆଜ୍ଞା ବୃହଗ ବାହନ ଯଶ ତସ୍ୟ ତ୍ରିକଞ୍ଚ ଧରଣ ଆଜ୍ଞା ତ୍ରିଶୂଳ ଧରିଛନ୍ତି ଦେବଦେବ କମଣ୍ଡଳ ଧରିଛନ୍ତି ବ୍ରହ୍ମା ଧରିଛନ୍ତି ଅନ୍ତର୍ଯାମୀ ସନକା ଦେବୀଙ୍କୁ ବସାଇଛନ୍ତି ଆଜ୍ଞା ସାବିତ୍ରୀକି ବସାଇଲେ ବ୍ରହ୍ମା ଲକ୍ଷ୍ମୀକି ବସାଇଲେ ନାରାୟଣ ଆଜ୍ଞା ପାର୍ବତୀକି ବସାଇଲେ ଦେବଦେବ ସେହି ତିନି ଦେବ ତିନି ଦେବତା ସଭାରେ ବିରାଜମାନ କରି ମନରେ ଉପସ୍ଥିତ ମୋର ସମସ୍ତ ଜ୍ଞାନୀ ଗୁରୁଜନ ବୃନ୍ଦ ମୋର ମାତୃସ୍ଥାନୀୟ ଭଗ୍ନସ୍ଥାନୀୟ ମାତୃକଳ୍ପା ଭଗ୍ନୀ କଳ୍ପା ଆଦ୍ୟା ପୂଜା ଶକ୍ତି ସୀମାତିନି ମା ଭଉଣୀଙ୍କର ଚଳାପଥକୁ କୁସୁମିତ କରିବା ସଙ୍ଗେ ସଙ୍ଗେ କ୍ଷୁଦ୍ର କଳାକାର ଗାୟକ ମନରେ ଆନନ୍ଦ ଉତ୍ସାହ ଆଣିବା ପାଇଁ ଯେଉଁ ବାବୁ ପୁଷ୍ପମାଳଟିଏ ପୁରସ୍କୃତ କରିଛନ୍ତି ତା ସହିତ କିଛି ବାବୁମାନେ ଭାରତ ମୁଦ୍ରା ଆଜ୍ଞା ପୁରସ୍କୃତ କରିଛନ୍ତି ସେହି ଅନ୍ତର୍ଯାମୀ ଠାକୁର ତାଙ୍କର ଚଲାପଥକୁ କୁସୁମିତ କରିବା ସଙ୍ଗେ ସଙ୍ଗେ ଏ ଗୃହରେ ଏ ପରିବାରର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଏ ଗ୍ରାମର ବା ବିଶ୍ୱର ମଙ୍ଗଳ ବିଧାନ କରି ମାଙ୍କର ଆତ୍ମାକୁ ସ୍ୱର୍ଗ ପ୍ରାପ୍ତ କରନ୍ତୁ ସର୍ବେ ବହୁ ଆନନ୍ଦେ Thank you.
लक्षण मोर ज्ञानी गणी कृष्ण पास